ଚଳିତ ବର୍ଷ ଯେଉଁ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି 2024 ମସିହାରେ ତ ସମସ୍ତ ପାଇଁ ଗୋଟେ ଖୁସି ଖବର, ତ ସମସ୍ତଙ୍କ ରେଜଲ୍ଟ ଆସିସାରିଛି। ତ କିଭଳି ଭାବେ ତୁମମାନଙ୍କ ରେଜଲ୍ଟ ଦେଖିବ, କେଉଁ ସାଇଡ଼୍ରେ ଦେଖିବ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନକଲେ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେ ଅନ୍ୟ ଭିଡ଼ିଓ ଲାଭ ଉଠିପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯିବା, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ଯେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ, ତ ସମସ୍ତ ଯେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯିବ। ତ ଚାହାନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ କରେ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲ ଦେଖିବା, ଦେଖ ପିଲାମାନେ ତୁମେ ରେଜଲ୍ଟ କେଉଁ ସାଇଟ୍ରେ ଦେଖିପାରିବ, ନା ନବୋଦୟ ଡଟ୍ ଗଭର୍ଣ୍ଣମେଣ୍ଟ ଡଟ୍ ଇନ୍ ୱେବସାଇଟ୍କୁ ଯାଇକି ଗୁଗୁଲ୍ କ୍ରୋମ୍ରେ ଯେକୌଣସି ବ୍ରାଉଜର୍ରେ ତୁମେ ସର୍ଚ୍ଚ କରିବ। ତ ସର୍ଚ୍ଚ କଲାପରେ ତୁମମାନଙ୍କୁ ଏଭଳିଆ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ତ ଆସିଲା ପରେ ଦେନ୍ ତୁମେମାନେ ଟିକିଏ ତଳୁ ସ୍କ୍ରୋଲ୍ ଡାଉନ୍ କରିବ, ତାପରେ ଟିକିଏ ତଳକୁ ଯିବ, ଦେଖିବ ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ ଗୋଟେ ଆସୁଥିବ ନୋଟିଫିକେସନ୍ ଅପସନ୍, ବା ନୋଟିଫିକେସନ୍ ବାହାର ରହୁଥିବ, ତାକୁ ଆଡ଼ମିନିଷ୍ଟ୍ରେସନ୍ ନୋଟିଫିକେସନ୍ ଗୋଟେ ରହୁଛି। ତ ତାପରେ ତୁମେମାନେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଏଠି ତୁମମାନେ ସର୍ଚ୍ଚ କରିଦେବ, ହେଲା ଏଠି ଦେଖ ପିଲାମାନେ କହିଦେଉଛି ତୁମମାନଙ୍କୁ, ଦେଖ ମାନେ ଏଇଠି ତୁମମାନଙ୍କର ଆସିଥାଏ, ତୁମମାନଙ୍କର ଟୋଟାଲି ଏନ୍ବିଏଡ଼ ସହିତ ରେଜଲ୍ଟ ଆସିଥାଏ, ଏଇ ସାଇଡ଼୍ରେ ଆସିଥିବେ। ତ ଦେଖ ପିଲାମାନେ ରେଜଲ୍ଟ ତୁମମାନଙ୍କର ଆଉ 2-3 ଦିନ ଭିତରେ ତୁମ ରେଜଲ୍ଟଟା ପବ୍ଲିଶ କରାଯିବ, ଏଇ ସାଇଡ଼୍ରେ ତୁମମାନେ ଆସିଯିବ। ଷ୍ଟେଟ୍ ୟୁନ୍ ଆଜି ବି ତୁମମାନଙ୍କ ରେଜଲ୍ଟ ଆସିପାରେ, ବହୁତ ଜଲ୍ଦି ଆସିପାରିବ, ଆଉ ବହୁତ ହି କମ୍ ମାର୍କ ଯିବ ଏଥର ଦେଖ ପିଲାମାନେ। ତ ଏହା ଥିଲା ତୁମର ଆଜିର ଅପଡ଼େଟ୍। ତ ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରିଥାଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।